କରୋନାକୁ ନେଇ ଜିଲ୍ଲାର ସମସ୍ତ ବିଡିଓଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କଲେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। କରୋନା ଭାଇରସକୁ ନେଇ ଭୟଭୀତ ନ ହେବା ଏବଂ ବ୍ଲକ ଓ ପଞ୍ଚାୟତ ସ୍ତରରେ ସଚେତନତାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମାର୍ଚ୍ଚ 17 ତାରିଖରେ ପଞ୍ଚାୟତ ସ୍ତରରେ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟ କର୍ମୀଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, 18 ତାରିଖରେ ପରିମଳ ତଥା ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ବ୍ୟବସ୍ଥାକୁ ନେଇ ଗାଁ ଗାଁରେ ସଚେତନ କାର୍ଯ୍ୟକ୍ରମ ଓ 19 ତାରିଖରେ ହାତ ଧୁଆ ଦିବସ ପାଳନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ତମେ ସତର୍କ ରହିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସାମରେ କହିଛନ୍ତି ଯେ ଇଟ୍ ନିଡ଼୍ସ ଆନ୍ ଅର୍ଜେଣ୍ଟ ଆଣ୍ଡ ଆଗ୍ରେସିଭ୍ ଆକ୍ସନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସୋସିଆଲ୍ ଡିଷ୍ଟାନ୍ସିଂ ଏବଂ ଯଦି କାହାର ଡିଟେକ୍ଟ ହେଲା ଆଇସୋଲେସନ୍, ହୋମ୍ ଆଇସୋଲେସନ୍। କିନ୍ତୁ ଭୟ କରିବାର ନାହିଁ, ସତର୍କ ରହିବାର ଜରୁରୀ ଅଛି ଲୋକଙ୍କୁ ସତର୍କ କରିବା ପାଇଁ। ତେଣୁ ଏଇ ମେସେଜ୍ଟା ବେଟର୍ ହେବ, ଆମେ ବ୍ଲକ, ପଞ୍ଚାୟତ, ୱାର୍ଡ଼ ମେମ୍ବର, ଆଶା, ଅଙ୍ଗନବାଡ଼ି ଥ୍ରୁରେ ଯିବା ଦରକାର। ତେଣୁ ଆଜି ମୁଁ ଆମର ନିର୍ଦ୍ଦେଶ ଅନୁସାରେ ସମସ୍ତ ବିଡ଼ିଓ କହିଛି 17 ତାରିଖ ଦିନ ଆମର ଅଲ୍ ପଞ୍ଚାୟତରେ ଆମର ଜିପି ଲେଭେଲ୍ ସ୍ପେଶାଲ୍ ମିଟିଂ ହେବ। 18 ତାରିଖରେ ହେବ ଆମର ଅଲ୍ ସମିତି ମିଟିଂରେ ଗୋଟେ ସ୍ପେଶାଲ୍ ମିଟିଂ ହେବ, କେବଳ ସେନ୍ସିଟାଇଜ୍, ଅଲ୍ ମେମ୍ବର୍ସକୁ ସେନ୍ସିଟାଇଜ୍ କରିବା, ସେମାନେ ମଧ୍ୟ କ'ଣ ଦରକାର କ'ଣ ନାହିଁ ଏଗୁଡ଼ା ଯାଇକି ଗାଁ ଗାଁ ବୁଝେଇବେ। ଆଉ 19 ତାରିଖ ଦିନ ଆମେ ଗୋଟେ ପଦକ୍ଷେପ ନେଉଛୁ ଇନ୍ ଅଲ୍ ଭିଲେଜେସ୍, ଯେତେ ଭିଲେଜ୍ ଅଛି ଯେଉଁଠି ଆଶା ଅଙ୍ଗନବାଡ଼ି ଅଛନ୍ତି ସେଇଠି ଗୋଟେ ହ୍ୟାଣ୍ଡ ୱାସିଂ ଆମର ଗୋଟେ କାର୍ଯ୍ୟକ୍ରମ ରହିବ, ଯେ ଗୋଟେ ହ୍ୟାଣ୍ଡ ୱାସିଂ ଡେ ଆମେ 19 ତାରିଖ ଦିନ କରିବୁ। ସମସ୍ତଙ୍କ ସଚେତନ କରିବା ପାଇଁ ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।